ରାଧେ, ଏ ରାଧେ, ଯୋଉ ଦିନଠୁ ଜନ୍ମ ହେଇଛୁ ଆମ ନିଦ ହଜିଗଲାଣି। ପରୀକ୍ଷା ଦେବୁ ତୁ, ଆଉ ରାତି ସାରା ଆମକୁ ଯାଇବାକୁ ପଡ଼ୁଛି। ଶୋଇ ପଡ଼ିଲୁ ନା ପଢୁଛୁ? ପଢୁଛି ପଢୁଛି। କାଇଁ ତା ସାଙ୍ଗରେ ଲାଗିଛ? ତାକୁ ଟିକେ ଶାନ୍ତିରେ ଶୋଇବା ପାଇଁ ଦିଅ। ରାତି ପାଇଲେ କାଲି ପରୀକ୍ଷା, କଣ ନା ତାକୁ ଶୋଇବାକୁ ଦିଅ। କଣ ହେଇଗଲା ସେଠୁ? ବେଶୀ ପାଟି କରନି, କ୍ଷୀର ପିଅ, ଚୁପଚାପ ଶୁଅ। ପରୀକ୍ଷା ପରୀକ୍ଷା ପରୀକ୍ଷା। କଣ ଭାବୁଛନ୍ତି ମୋ ଭଳିଆ ହ୍ୟାଣ୍ଡସମ୍ ପିଲାଟା କାହିଁ ରାତି ଅଧରେ ସୋଦା ଶୁଣୁଛି ବୋଲି? ଆଜ୍ଞା, ଭୁଲଟା ହେଉଛି ମୋର। ଇଞ୍ଜିନିୟରିଂ ପରୀକ୍ଷାରେ ତିନି ତିନି ଥର ଫେଲ୍ ହେଲେ ବୋପା ଗାଳି ଦେବନି, ଆପଣ ଚକୋଲେଟ୍ ଦେବ। ଏଇ ସପ୍ଲିମେଣ୍ଟାରିଟାରେ କିନ୍ତୁ ଯାହା ବି ହେଇଯାଉ ମୋତେ ପାସ୍ କରିବାର ଅଛି। ଆରେ ବାବା ଶୁଣେ, କଣ ସବୁ ମୁଣ୍ଡିଆ ମାରିକି ଯା, ପରୀକ୍ଷା ଦେବା ପାଇଁ ଯାଉଛୁ ପୁରା। କଣ ହେଲା ସେଠୁ? ଏତେ ଅବାଧ୍ୟ କାହିଁକି ହଉଛୁ କହିଲୁ? ଏମିତି ବେଖାତିର କରୁଛୁ ବୋଲି ପରୀକ୍ଷାରେ ପାସ୍ ହେଇପାରୁନୁ। ଆରେ ଯୋଉ ପ୍ରଭୁ ରାଶି ଲଡୁ ଖାଇବା ପାଇଁ ହାତ ବଢେଇକି ରଖିଛନ୍ତି, ମୁଁ ତାଙ୍କ ହାତ ପତେଇବି, କହିବି ହେ ପ୍ରଭୁ ମତେ ଟିକେ ପାସ୍ କରେଇ ଦିଅ। ନାଇଁ ହବ ନାଇଁ, କହିଦେ ତାଙ୍କୁ ମୋର ବି ଗୋଟେ ବ୍ୟାଟେରୀ ମାର୍କା ଖୋପଡ଼ି ଅଛି, ଯୋଉଟା ରାତି ଦିନ ଚାର୍ଜ କରିକି ମୁଁ ପାଠ ପଢୁଛି। ଏଇନା ପରୀକ୍ଷା ହଲ୍କୁ ଗଲେ ଖାଲି ଇନକମିଂ ଆଉଟ୍ ଗୋଇଂ ଘାଇଁ ଘାଇଁ ଚାଲିବ। ଆସୁଛି, ବାଏ। ଠାକୁରେ ଟିକେ ବୁଝ ତା କଥା। ଯେଉଁମାନେ କପି କରି ପାସ୍ କରିବା ଆଶାରେ ପରୀକ୍ଷା ଦେଉଛ ସେମାନଙ୍କୁ ଅନୁରୋଧ, ପରୀକ୍ଷା ଆରମ୍ଭ ହେବା ଆଗରୁ ଏ ହଲ୍ ଛାଡ଼ି ଚାଲିଯାଅ। ଯଦି କପି କରୁଥିବା ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରିବା ଆଶାରେ ଏଠିକି ଆସିଛନ୍ତି, ଆପଣଙ୍କୁ ଅନୁରୋଧ, ଦୟାକରି ଏଠୁ ଚାଲିଯାଆନ୍ତୁ। କିଏ କହିଲା ହୁ ହୁ? ସାର୍, ମାଇ ନେମ୍ ଇଜ୍ ରାଧେ। ମୁଁ ଯେତେବେଳେ ରାଇଟ୍ କଥା କୁହେ ସାମ୍ନାବାଲାକୁ ବାଧେ। ବାହ ବାହ, କବିତା ରାଇଟ୍ କଥା କପି କରିକି ପାସ୍ କରିବ ବୋଲି ଭାବୁଛ? ତୁମକୁ ଲାଜ ଲାଗୁନି? ଏଥିରେ ଲାଜ ଲାଗିବାର କ'ଣ ଅଛି? ଆପଣ ଆମକୁ ପଢ଼େଇଲା ବେଳକୁ ବହି ଖୋଲିକି ପଢ଼ୁନାହାନ୍ତି? ତ ଆମେ ପରୀକ୍ଷା ଦେଲା ବେଳକୁ ଗୋଟେ ଛୋଟିଆ ଚିଟେ ଗାଡ଼ି କପି କରିପାରିବୁନି? ବେଳା ଖରାପ, ନହେଲେ ଗଧମାନଙ୍କର ସୁପରଭିଜନ ପାଇଁ ମୁଁ ଆସିଥାନ୍ତି। ସାର୍ ସାର୍, ମୋ କଥା ମାନନ୍ତୁ, ଏ ବୟସରେ ଜମା ରାଗନ୍ତୁନି ଆପଣ। ଆପଣଙ୍କ ଭାଗ୍ୟ ଭଲ 1500 ଦେଇକି ଆମେ ଫର୍ମ ଫିଲ୍ ଅପ୍ କରୁଛୁ, ସେଥିପାଇଁ ଫିସ୍ ପାଇଛନ୍ତି ଆପଣ। ନହେଲେ ଯେତିକି ଦରମା ପାଉଛନ୍ତି ସେଥିରେ ଚଳିପାରିବେ? ତ ଗୋଟେ କାମ କରନ୍ତୁ, ନିଜ ଆଇଡିଓଲୋଜିକୁ ପକେଟରେ ପୁରାନ୍ତୁ ଆଉ ପେପର ବାଣ୍ଟନ୍ତୁ। କ'ଣ ହେଲା, ବାଣ୍ଟିବେନି? ଦିଅନ୍ତୁ ନା। ଏ ଟୋକା ପୁଣି ପରୀକ୍ଷା ଦେବାକୁ ଆସିଛି, ତାକୁ ଥରେ କପି କଲାବେଳେ ରେଡ୍ ହ୍ୟାଣ୍ଡ ଧରେ। 3 ବର୍ଷ ଯଦି ଏକ୍ସପେଲ୍ ନ କରିଛି ତାହେଲେ ମୋ ନାଁ ପ୍ରଫେସର ପିକେ ନୁହେଁ। ମନ ଦେଇକିରି ମନ ଇଚ୍ଛା କପି କର। ସାର୍, ଏଇଟା ଭୁଲ କଥା। ଆରେ ବାବୁ, ଆଜି ଇଲେକ୍ଟ୍ରୋନିକ୍ସର ଏକ୍ସାମ, ବାବୁ କମ୍ପ୍ୟୁଟର ସାଇନ୍ସ କପି ଆଣିଛନ୍ତି ପରୀକ୍ଷା ଦେବେ ବୋଲି। ଥ୍ୟାଙ୍କ ୟୁ ସାର୍, ମୁଁ ଲେଖିଲା ପୂର୍ବରୁ ଆପଣ ମୋତେ ଜଣାଇଥିଲେ। ଜାଣିଛନ୍ତି ସାର୍, କେତେ ପରିଶ୍ରମ କରିକି ରାତି ଅନିଦ୍ରା ହେଇକି ମୁଁ ଏ ଚିଠି ଗୁଡ଼ା ବନେଇଥିଲି, କିନ୍ତୁ କ'ଣ ହବ, ସବ୍ ବେକା। କମ୍ପ୍ୟୁଟର ସାଇନ୍ସ ପରୀକ୍ଷାଟା କେବେ ଅଛି କି? ଓ, ତମେ ପୁଣି ଫେଲ୍ ହେଇଗଲ ଡ୍ରଇଂରେ? ସାର୍, ଏ କଥା ମୋତେ କାଇଁ ପଚାରୁଛନ୍ତି? ସେ ଏକ୍ସାମିନରକୁ ପଚାରନ୍ତୁ। ଆକ୍ଚୁଆଲି ଘଟଣା କ'ଣ କି, ମୋ ଆର୍ଟଟାକୁ ବୁଝିବା ପାଇଁ ଦିମାଗ ଦରକାର, ସେ ବୁଝିପାରିଲାନି। ମତେ ଲାଗୁଛି ତା ଝିଅ ସାଙ୍ଗରେ ମୋର ବାହାଘର ଫାହାଘର ଠିକ୍ କରିବ ବୋଧେ। ଯୋଉ ବାପର ବେଳା ଖରାପ ହେଇଥିବ ସେ ଏମିତିଆ ଟୋକା ସାଙ୍ଗରେ ନିଜ ଝିଅକୁ ବାହା ଦେବ। ସାର୍ ସାର୍, ଟିକେ ରୁହନ୍ତୁ ସାର୍। ଗଣେଇଛି ଆଜି ପୁରା କାଚ ମାର୍କା ଲାଗୁଛନ୍ତି। ଗୋଟିଏ ଏକ୍ସାମ ବାର ବାର ଦଉ ତ ତମକୁ ଖରାପ ଲାଗୁନାହିଁ? ଗୋଟିଏ ଏକ୍ସାମକୁ ବାରମ୍ବାର ସୁପରଭିଜନ କରୁଛନ୍ତି, ଆପଣଙ୍କୁ ଟିକେ ଖରାପ ଲାଗୁନି? ଏ ବାଜେ ବକ୍ ବକ୍ ଛାଡ଼ିକି ନିଜ ପାଠରେ ମନ ଦେଉନା। ଆପଣ ପ୍ରବଚନ ଦେବା ଅପେକ୍ଷା ପରୀକ୍ଷା ହେଲେ ଘଣ୍ଟେ ଆଖି ବନ୍ଦ କରି ବସିଯାଉନାହାନ୍ତି। ଆପଣଙ୍କର ଯୋଗ ବି ହେଇଯାଆନ୍ତା ଆଉ ମୁଁ ବିଚରା ପରୀକ୍ଷାରେ ପାସ୍ ହେଇଯାଆନ୍ତି। ଯାହା ବି ହେଇଯାଉ, କପି କରେଇ ଦେବିନି। ଦେବେନି? ନୋ ଚାନ୍ସ। ଯାଅ ହଉ।
ଟେଷ୍ଟ କାଇଁ ଲେଖୁନା? ସାର୍, ବାକି ସବୁ ପରୀକ୍ଷାରେ ଘାଣ୍ଟି ଦେଇଛି, କିନ୍ତୁ ଆଜିକାର ପେପରଟା ମୁଣ୍ଡ ଉପରେ ସବୁ ଯାଉଛି। ଲାଗୁଛି ପୁଣି ଥରେ ଆପଣଙ୍କ ସାଙ୍ଗେ ଦେଖା ହବ। ଆଚ୍ଛା, ଏଇ ପେପରଟାକୁ ଛାଡ଼ିଦେଲେ ବାକି ସବୁ ପେପରରେ ପାସ୍ ହେଇଯିବ ତ? ହଁ। ସାର୍, ଆପଣଙ୍କ ଦେହ ଭଲ ଅଛି? ଟାଇମ୍ ୱେଷ୍ଟ କରନି, ଜଲ୍ଦି ଜଲ୍ଦି ଛାପ। ସାର୍, ମଝିରେ ଷଣ୍ଢ ପୁରେଇବିନି ତ? ନା ନା, ବିଲକୁଲ ସେ ଭୁଲ ମୁଁ କରିବିନି। ଶୁଣ, ମୋ ଚାକିରି ଯାଉ, ମୋ ସମ୍ମାନ ଯିବା କଥା ଯାଉ, ଯାହା ଯିବା କଥା ଯାଉ, ତମେ କିନ୍ତୁ ଏ କଲେଜରୁ ବିଦା ହେବା ବହୁତ ଜରୁରୀ। ଆଉ ଶୁଣ, ଖାଲି କଲେଜରେ ନୁହଁ, ଜୀବନରେ ଆଗକୁ କେବେ ଯେମିତି ତମ ସାଙ୍ଗରେ ଭେଟ ନୁହେଁ ସେଥିରେ ଧ୍ୟାନ ଦେବ। ଆଜ୍ଞା ଆଜ୍ଞା, ଲେଖ। ଆଜ୍ଞା, ତଥାସ୍ତୁ ତଥାସ୍ତୁ।